ବନ୍ଧ୍ୟଦୋଷ କହିଲେ ସାଧାରଣତଃ ସମସ୍ତେ ଭାବିଥାନ୍ତି ଯେ ମହିଳାଙ୍କ କ୍ଷେତ୍ରରେ ହିଁ ବିଶେଷ କରି ପ୍ରୋବ୍ଲେମ୍ ଦେଖାଦିଏ। ପ୍ରକୃତରେ କ'ଣ ବନ୍ଧ୍ୟଦୋଷ କେବଳ ମହିଳାଙ୍କ କ୍ଷେତ୍ରରେ ଦେଖାଦିଏ କି ନା ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦିଏ? ଯେମିତି ମୁଁ କହିଲି କି ଉଭୟ ମହିଳା ଏବଂ ପୁରୁଷ ଇକ୍ୱାଲି ରେସ୍ପନ୍ସିବୁଲ, ଦୁଇ ଜଣ ଯାକ 20-30% ସମସ୍ତଙ୍କର ରୁହେ। ଆଜିକାଲି ମେଲ୍ ଇନଫର୍ଟିଲିଟି ବା ଯେଉଁ ପୁରୁଷମାନଙ୍କର ବନ୍ଧ୍ୟାଦୋଷ ବହୁତ ବଢ଼ି ଚାଲିଛି, ଆଉ ତା'ର କାରଣ ଗୁଡ଼ାଏ ହେଇପାରେ। ହୁଏତ ଆପଣଙ୍କ ଇନଫେକ୍ସନ୍ କିଛି ପିଲାଦିନେ ଥିବ, କିମ୍ବା କୌଣସି ପ୍ରକାର ସେଇ ଯେଉଁ ଆପଣଙ୍କ ଷ୍ଟେଷ୍ଟିସ୍ ଯେଉଁଥିରୁ ଆପଣଙ୍କର ଧାତୁଟା ଆସୁଛି ସେଇଟା କୌଣସି ପ୍ରକାର ବ୍ଲକ୍ ହେଇଯାଇଥିବ, କିମ୍ବା ପିଲାଦିନେ କୌଣସି ଆଘାତ ଲାଗିଥିବ, କିମ୍ବା କୌଣସି ହାର୍ନିଆ କିମ୍ବା ହାଇଡ୍ରୋସିଲ୍ ଅପରେସନ୍ ହେଇଛି ଆପଣଙ୍କର, ତ ସେଇ କ୍ଷେତ୍ର ସବୁ କ'ଣ ହୁଏ ନା ସେ ଯେଉଁ ପଟେ ଦେଇକି ଧାତୁ ଆସେ ସେଇ ପାଥ୍ଟା ବା ସେ ଯେଉଁ ନଳୀଟା ଆପଣଙ୍କର ବ୍ଲକ୍ ହେଇଯାଏ। ତେଣୁ ସେଇସବୁ କେସେସ୍ରେ ଧାତୁ ତିଆରି ହେଲେ ମଧ୍ୟ ସେ ବାହାରକୁ ଆସିପାରେନି। ଆଉ କେତେ ଗୁଡ଼ା ରୋଗ ଅଛି ଯେଉଁଥିରେ କି ଆପଣଙ୍କର ଧାତୁ ଟୋଟାଲି ଭିତରେ ତିଆରି ହେବନି, ତେଣୁ ତାକୁ ଆମେ ଆଜିଓସ୍ପର୍ମିଆ କହୁ। ସେଗୁଡ଼ାକ ଆପଣଙ୍କର ସବୁ ସିମେନ୍ ଆନାଲିସିସ୍ କଲାପରେ ସେଥିରେ ଜଣାପଡ଼େ। ଆଉ କେତେ ପୁରୁଷମାନଙ୍କର ଆମେ ଦେଖୁଛୁ ପ୍ରୋଲଙ୍ଗଡ୍ ୟୁଜ୍ ଅଫ୍ ଲ୍ୟାପଟପ୍ ଯେଉଁ ୟୁଜ୍ କରୁଛନ୍ତି, ରେଡିଏସନ୍ ବହୁତ ଆସୁଛି ଏବଂ ନିଆଁ ଥିବା ହିଟ୍ ଥିବା ଜାଗାରେ କାମ କରୁଛନ୍ତି, ସେହିସବୁ କେସେସ୍ରେ ମଧ୍ୟ ଆମେ ସ୍ପର୍ମର କ୍ୱାଣ୍ଟିଟି ନର୍ମାଲ୍ ଥିଲେ ମଧ୍ୟ କ୍ୱାଲିଟି ବହୁତ କମିଯାଏ, ଯେଉଁଥିରେ କି ସ୍ପର୍ମ ଗୁଡ଼ାକ ଭାଙ୍ଗିଯାଆନ୍ତି, ତାଙ୍କର ସେପ୍ରେ ଆବ୍ନର୍ମାଲିଟି ଆସିଯାଏ। ତେଣୁ ସବୁ ଜିନିଷ ନର୍ମାଲ୍ ଥାଇ ମଧ୍ୟ ଆମେ ବେଳେବେଳେ ଦେଖୁ ଯେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି, କିମ୍ବା ଆବୋର୍ସନ୍ ବାରମ୍ବାର ହେଇଯାଉଛି ଡ୍ୟୁ ଟୁ ଡିଫେକ୍ଟିଭ୍ ସ୍ପର୍ମ।